ଏବେ ଓଡ଼ିଶା ଉଜ୍ଜଲା ଦିଦି ସଂଘ ତରଫରୁ ଆପଣ ଧରଣା ଦେଇଛନ୍ତି। ମୁଁ ତ ଉଜ୍ଜଲା ଦିଦି ବହୁତ ପ୍ରୋଗ୍ରାମ କରୁଛି ଯେ କ'ଣ ରହିଛି ଆପଣଙ୍କ ଦାବି? ଏତେ ମାନେ ଅସୁବିଧାରେ ଆପଣ ଆସୁଛନ୍ତି କି? ଆମର ଧର୍ମେନ୍ଦ୍ର ଭାଇ ଯେତେବେଳେ ଆମକୁ ପୋଷ୍ଟିଂ କଲେ, 2019 ମସିହାରେ ପୋଷ୍ଟିଂ କଲେ, ଉଜ୍ଜଳା ସ୍କିମ୍ ଆମର 8 ଲକ୍ଷ ଉଜ୍ଜଳା ସ୍କିମ୍ ସାରା ଇଣ୍ଡିଆରେ ସକ୍ସେସ୍ ହେଲା। ଆମେ ପୁରା ଖରା ତରା ମାନିନୁ, ସବୁ ଚେଷ୍ଟା କଲୁ। କିନ୍ତୁ ଭାଇ କହିଥିଲେ କି ଯେତେକ ଆମର ନରେନ୍ଦ୍ର ମୋଦି କହିଥିଲେ, ମାନ୍ୟବର କହିଲେ କି ମୋ ମାଆଙ୍କ ଆଖି ସବୁ ତୁମେ ଲୁହ ପୋଛିବ। ଆମେ ଗୁଣ୍ଡୁଚି ମୂଷା ଭଳିଆ ସବୁ ଘରେ ଘରେ ପଶି, ଯେଉଁଠି ଧୂଆଁ ଉଠିଲା ଆମେ ସେଠି ପହଞ୍ଚିଲୁ ନେଇକିରି ଗ୍ୟାସ୍। କିନ୍ତୁ ଆମକୁ ଯେଉଁଟା ଦିଆହେଇଥିଲା କି ଆମେ ତୁମକୁ 10,000 ଦରମା କରିବୁ, ୟୁନିଫର୍ମ ଡ୍ରେସ୍ ଦେବୁ, ତାପରେ ତୁମକୁ ଆମେ ସାମାଜିକ ସୁରକ୍ଷା ଦେବୁ, ଇନ୍ସୁରାନ୍ସ କରିବୁ କାମ ପରେ। କିନ୍ତୁ ଆମେ ପ୍ରାଣପଣେ ଖଟି ସବୁ ସକ୍ସେସ୍ କରିଦେଲୁ ଉଜ୍ଜଳାଟା ସ୍କିମ୍ଟାକୁ, କିନ୍ତୁ ଆମ କଥା ଆଉ ସରକାର ଭୁଲିଗଲେ। ତାପରେ କହିଲେ କି ଯେତେବେଳେ ନବୀନ ସରକାର ରହିଲେ ଓଡ଼ିଶାରେ, ଆମେ ଯେତେବେଳେ ଗଲୁ ଆମକୁ ସେ ଟୋଟାଲ୍ କୌଣସି କାମ ଦେଲେନି। କହିଲେ ତୁମେ ହେଉଛ ସେଣ୍ଟ୍ରାଲର, ସେଣ୍ଟ୍ରାଲ ସ୍କିମ୍ ଆମକୁ ପୁରେଇ ଦେଲେନି। ଆମେ କ'ଣ କରିବୁ? ଆମ ସରକାର ଆମ ଭାଇ ତ ଶୁଣିଲେ। ଏବେ ଆମ ସରକାର ଆସିଛନ୍ତି, ଆମକୁ ଯେଉଁ ଭାଇ ଦେଇଥିଲେ ପ୍ରତିଶ୍ରୁତି ସିଏ ବି ଆସିଛନ୍ତି। ସେଥିପାଇଁ ଆମର ଅନୁରୋଧ, ଆମେ ଯେଉଁ ଖଟିକିରି ବସିକି ଲୁହ ଢାଳୁଛୁ, ଆମ ଲୁହ ଟିକେ ପୋଛନ୍ତି ହେଲା। ଆଉ ମନମୋହନ ଭାଇଙ୍କ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯାଇଥିଲୁ, ଭାଇ କହିଲେ ଯେତେବେଳେ ଆମର ଆମେ ଆସିବୁ ଶାସନକୁ, ଆମେ ତମ 15,000 ଦରମା କରିବୁ। ଆମକୁ 2 ଦିନ ଆମେ ସେଠି ପଡ଼ି ଉପାସ 4 ଦିନ ପଡ଼ିଥିଲୁ, ଆମକୁ ଉଠେଇକିରି ଏଇଆ କହିଥିଲେ। ହେଲେ ଭାଇ ଏବେ ଆସିଲେ, ଆମେ ଭାଇକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପୂରଣ କରନ୍ତୁ, ଆମ ଆଖିରୁ ଲୁହ ଏମିତି ନବ ହେଲା। ଏତେ ଆମ ଭାଇ ଆମର।